ମାଟିରୁ ଆସିଲେ ଜଗତରନାଥ, ବଡ଼ ଦେଉଳ ମୁହାଁ ଥିଲେ ବଡ଼ ଠାକୁର। ଭକ୍ତଙ୍କ ମେଳରେ ଭାଇ ଭଉଣୀଙ୍କୁ ଧରି ରଥାରୂଢ଼ ହୋଇ ଆସିଲେ ଚତୁର୍ଦ୍ଧାମୂରତି। ଭୋର 4ଟାରୁ ଆରମ୍ଭ ହୋଇଥିଲା ସାଆନ୍ତେଙ୍କ ନୀତିକାନ୍ତି, ତାପରେ ଆରମ୍ଭ ହୁଏ ପହଣ୍ଡି। ପ୍ରଥମେ ସୁଦର୍ଶନ ରଥାରୂଢ଼ ହେଲେ, ତାପରେ ଦେବଦଳନରେ ସୁଭଦ୍ରା, ତାଳଧ୍ୱଜରେ ବଳଭଦ୍ର ଓ ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀଜଗନ୍ନାଥ ରଥାରୂଢ଼ ହୋଇଥିଲେ। ପହଣ୍ଡିରେ ଦୈତାଙ୍କ କାନ୍ଧରେ ଝୁଲି ଝୁଲି ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଘଣ୍ଟ ଓ କାହାଳୀ ନାଦରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ପିଠା ଭୋଗ ଲାଗିବା ପରେ ପରେ ଗଡ଼ିଥିଲା ରଥ। ଏହି ବିଧି ପାଇଁ ମାଉସୀ ମାଙ୍କ ସେବକଙ୍କ ଘରେ ପ୍ରସ୍ତୁତ ହୁଏ ପୋଡ଼ପିଠା। ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିଲି ଭଲ ଲାଗିଲା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଯେହେତୁ କରୋନା ହେଇଥିଲା, ପହଣ୍ଡି ପରେ ତାମଯାନରେ ଆସିଥିଲେ ଗଜପତି। ରାଜା ବେଶରେ ରଥ ଉପରେ ଛେରା ପହଁରା ନୀତି କରିଥିଲେ ରାଜା। ଘୋଷଯାତ୍ରାରେ 2 ବର୍ଷ ଧରି ଖାଲି ପଡ଼ିଥିବା ବଡ଼ଦାଣ୍ଡରେ ପୁଣି ଶୁଭିଥିଲା ଜୟ ଜଗନ୍ନାଥ। ହରିବୋଲ ହୁଳହୁଳି କୋଳାହଳରେ ପୁରି ଉଠିଛି ଶ୍ରୀକ୍ଷେତ୍ର। ସେ ଭଲ ଲୋକ କହିବେ ବୋଲି, କି ଦେଖିବେ ବୋଲି, ଅଳ୍ପ ଜାଣିବ ଜଗନ୍ନାଥ। ଏ ହୃଦୟରେ ଯିଏ ଅଛନ୍ତି ସେ ହିଁ ଜାଣିବ, ଆଉ କେହି ଜାଣିବ। ଆମେ ଦେଖିପାରୁନୁ, କିନ୍ତୁ ଅନୁଭବ କରିପାରୁଛୁ, ସ୍ପର୍ଶ ଦ୍ୱାରା ଜାଣିପାରୁଛୁ କେତେ ସେ ଜଗନ୍ନାଥ କେତେ ସୁନ୍ଦର, କେତେ ମାନେ ଭକ୍ତପ୍ରେମୀ। ଆମେ ସବୁମାନେ ହୃଦୟ ଦ୍ୱାରା ଜାଣିପାରୁଛୁ, ଭାବ ଦ୍ୱାରା ଜାଣିପାରୁଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।